ସ୍ୱପ୍ନ ଦେଖିବାକୁ ଯେତିକି ଭୟଙ୍କର ଲାଗିଥାଏ ସେତିକି ଭଲ ବି ଲାଗିଥାଏ। ଆଉ ମୋର ଏ ସ୍ୱପ୍ନଟା ଭୟଙ୍କର ସହିତ ଭଲ, କ'ଣ ପାଇଁ ନା ଏ ସ୍ୱପ୍ନଟା ସତ। ତେଲ ପକେଇ ଦେଇକି ଆମେ ବାହାରିଲୁ ଧଉଳି। ଏଠୁ ଡାହାଣକୁ ପୁରୀ ବାଇପାସ୍ ରୋଡ଼ରେ ସିଧା ଆମେ ଯିବା ଧଉଳି। ଆଜିର ବ୍ଲଗ୍ ହେଉଛି ଧଉଳି। ଧଉଳି ଆମେ ବାହାରି ଯାଇଛୁ, 5ଟାରୁ ପୁରା ବାହାରିଥିଲୁ। 5ଟାରୁ ତେଲ ଫେଲ ପକେଇ ପୁରା ସୂର୍ଯ୍ୟଉଦୟଟା ଦେଖିବାକୁ ଆସିଛୁ। ସକାଳୁ ସକାଳୁ ଧଉଳିରେ କେହି ନାହାନ୍ତି, କେହି କେହି ମାନେ ଧଉଳି ଏମିତି ଇଏରେ ତମେ ସକାଳୁ ହିଁ ପାଇପାରିବ। କାଉ ଖାଲି ହୁସ୍ ଧଳା ଚାରିଆଡ଼କୁ ମୁଁ କଳା ଦେଖାଉଛି, କିନ୍ତୁ ମୁଁ ଗରା। ହାଏ, ଭିଡ଼ିଓ ଫିଡ଼ିଓ ସରିଲା, ଟାଇମ୍ ଲାପ୍ସ ଏବେ ଟ୍ରାଏ କରୁଥିବା ହେଉଛି। ଫଟୋ ଫଟୋ ବି ଉଠିଯାଇଛି। ଖରାଟା ପଡ଼ିଲେ ଯେଉଁ ଟିକେ ଅଧିକା
ଭଲ ଦେଖାଯିବ ସେଟା ଟିକେ ନବା। ମନ୍ଦିରରେ କେହି ନାହାନ୍ତି, କେହି ମାନେ କେହି ନାହାନ୍ତି, ମାନେ ଭାଇନା ଆସିକି ଏପଟେ ଦାନ ବାକ୍ସ ଏବେ ରଖୁଛନ୍ତି, ଦାନ ବାକ୍ସ ଏବେ ବାନ୍ଧୁଛନ୍ତି, ମାନେ ଆମେ କେତେ ସକାଳୁ ଆସିଛୁ। ଘଟଣା ହେଇଛି ଏହା, ଗାଡ଼ି ଚାବିଟି ଆମେ ଛାଡ଼ି ଦେଇ ଆସିଛୁ, ଗାଡ଼ିରେ ଲାଗିଛି, ହେଲମେଟ୍ ଥୋଇଛୁ ଯେଉଁ ଗାଡ଼ିରେ ଲାଗିଛି, ଆଇ ତାର ଚାବି ଥିବ ନହେଲେ ନାହିଁ ଗାଡ଼ି ନଥିବ, ଚାବି ଥିବ ହେଲେ ଗାଡ଼ି ଥିବ, ଗାଡ଼ି ତ ଅଛି ଦେଖାହେଉଛି, ଅଛି ଚାବି, ଫାଇନାଲି ମିଳିଲା ନା। କାଁ କାଏ ଓଡ଼ିଶାରେ ନୁହେଁ ସବୁ ଜିପ୍ଟିପରେ କୋଉ ଭିତରେ ନୁଚେଇ କରୁଛନ୍ତି, କିଏ ଯେମିତି ପଳେଇବ। ଗାଡ଼ି ଚାବି ଛାଡ଼ି ଦେଇକି ଆସିଛୁ, ସେଇ ହଉ ସେଟା ସୁ ଫୁ ପିନ୍ଧା ଟୋଟାଲ ଆସ। ଆଉ ଥରେ ଆସିଲୁ ଧଉଳି ଉପରକୁ, ସରିଲା ସବୁ ଭିଡ଼ିଓ ଫିଡ଼ିଓ, ପୁରା ଘାଣ୍ଟି ଦେଇଛୁ ସକାଳୁ ଆସିକି। ଟାଇମ୍ କେତେ, 7:02, 7:02ରେ ମାନେ ଛୁଆ ଉଠିବା କଥା ନୁହଁ, ଇଞ୍ଜିନିୟରିଂ ଛୁଆ ଉଠିବା କଥା ନୁହଁ, ଏଗୁଡ଼ା ସବୁ ଯେଉଁ କରିଦେଇଛୁ ସକାଳୁ ଏଗୁଡ଼ା ପାପ। ସରିଲା ବ୍ୟାଗ୍ ଫ୍ୟାଗ୍ ଧରା ହେଉଛି, ସରିଲା ବାଇକ୍ ନେଉଛି ଘରକୁ ଯାଉଛି। रूह भट के है मेरी यारा तेरे बिन, कटे पल पल बस मेरा सावा दिन, दिन बीते मेरे जैसे बीते जुग दिन, हुण वैरी आवे आ भी जा।